ସବୁ ବଡ଼ ଭାଇ ଓ ଭଉଣୀମାନ ଆଉ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ମୋର ଭିଡ଼ିଓ ଦେଖୁଥିବା ଛୋଟ ଭାଇ ଭଉଣୀମାନଙ୍କୁ ଆଦରର ସ୍ନେହ। ତ ଭିଡ଼ିଓ, ଆଜିକାଲି ଆପଣମାନେ ବହୁତ ସ୍ମାର୍ଟ ହେଇଗଲେଣି, ପୁରା ଭିଡ଼ିଓ ଦେଖୁନାହାନ୍ତି। ବାସ୍, ଥମ୍ବନେଲ୍ ଦେଖି ଆପଣ ବି ଜାଣିସାରିବେନି ମୁଁ ଏଇଟା କେଉଁ ମାଧ୍ୟମ, ମାନେ କେଉଁ ବିଷୟରେ, କେଉଁ ଟପିକ୍ରେ ମୁଁ ଆଲୋଚନା କରିବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ତ ହଁ, ମୁଁ ଆପଣମାନେ ବି ଫୋନ୍ ଧରୁଛନ୍ତି, ଆପଣମାନେ ବି ସମାଜରେ ଅଛନ୍ତି, ମୁଁ ବି ସମାଜରେ ଅଛି। ତ ମୁଁ ବେଶୀ କିଛି କଥା କହିବିନି କି ବେଶୀ ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି। ବାସ୍, ମୁଁ ମୋରି କିଛି ଅନୁଭୂତି ଆପଣମାନଙ୍କ ସହ ସେୟାର କରିବି ମୋ ବାହାଘରକୁ ନେଇକି। ତ ଆପଣମାନଙ୍କର ବି ଯଦି କିଛି ବାହାଘରର ମାନେ ବେଷ୍ଟ ବେଷ୍ଟ ମେମୋରିଜ୍ ବା କିଛି ଆପଣଙ୍କର ଅନୁଭୂତି ଅଛି, ତ ଆପଣମାନେ ବି ମୋ କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ। ତ ମୋତେ ବହୁତ ଖୁସି ଲାଗିବ। ମୁଁ ତ ପ୍ରଥମ ମୋ ଭାଇ ଭଉଣୀ ଓ ବାପା ମା ମାନଙ୍କୁ ଛୋଟ ଅନୁରୋଧଟିଏ କରିବି। ତ ଆପଣମାନେ ଯଦି ଆପଣଙ୍କର ମାନେ ଝିଅ ବା ଭଉଣୀ କି କାହା ଘରେ ଦେବାକୁ ଯାଉଛନ୍ତି ବା କେବେ ତାଙ୍କ ସମ୍ପତ୍ତି ବାଡ଼ି କି ଧନ ସମ୍ପତ୍ତି ଦେଖିକି, ଟଙ୍କା ପଇସା ଦେଖିକି ଝିଅଟିକୁ ଦିଅନ୍ତୁନି। କାରଣ ସବୁ ଝିଅ ଟଙ୍କା ସମ୍ପତ୍ତି ପଛରେ ଯାଆନ୍ତିନି। ତ ଆଉ ଯେଉଁ ଭଉଣୀମାନେ ନିଜ ସ୍ୱ ଇଚ୍ଛାରେ ବି ଯାଉଛନ୍ତି ନିଜ ପାର୍ଟନର, ତ ଭଲ କଥା, ଯାଆନ୍ତୁ, କିଛି ନାହିଁ। ହେଲେ କେବେ ସେ ପୁଅର ରୋଜଗାର ବା ତାଙ୍କ ଧନ ସମ୍ପତ୍ତି ଦେଖି ତାଙ୍କ ପଛରେ ଯାଆନ୍ତୁନି। କାହିଁକି ନା ଆମକୁ ସେ ଘରର ମେମ୍ବରମାନଙ୍କୁ ଆଉ ଯାହା ହାତ ଧରିଥିବା ଲୋକଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ। ନାହିଁ ତ ଟଙ୍କା ପଇସା ଏଠି କିଛି କାମ ଦେବନି। ତାପରେ ଗୋଟେ କଥା, ଗୋଟେ ଝିଅକୁ କେବେ ମାନେ ଅବହେଳା ବା ଗରିବୀଟା ତାକୁ କଷ୍ଟ ଦିଏନି, କାହିଁକିନା ସେ ତା ସ୍ୱାମୀ ସହ ପଖାଳ ଭାତରେ ବି ଶାନ୍ତି ହବ। କିନ୍ତୁ କଷ୍ଟଟା ଗୋଟେ ଶାଶୁଘର ଝିଅକୁ ନା ତାଙ୍କ ବ୍ୟବହାରରୁ ମିଳିଥାଏ। ତ ସେ ଓଳାଏ ଖାଇ ଉପାସ ଓଳାଏ ରହିଲେ ବି ସେ ଘରେ କହିବନି, ମୁଁ ଆଜି ଓଳାଏ ଖାଇ ଉପାସ ରହୁଛି। କିନ୍ତୁ ତାର ବ୍ୟବହାର ଗୁଡ଼ିକ, ମାନେ ଶାଶୁଘରର ବ୍ୟବହାର ଗୁଡ଼ିକ ତାକୁ ବହୁତ କଷ୍ଟ ଦିଏ। ସେଥିପାଇଁ ମୋର ସବୁ ଭାଇ ଭଉଣୀ, ବାପା ମା ମାନଙ୍କୁ ଅନୁରୋଧ, ଝିଅଟିକୁ ଦେବା ପୂର୍ବରୁ ଆଗେ ସେମାନଙ୍କ ବ୍ୟବହାର, ସେମାନଙ୍କ ଭିତରେ ବଣ୍ଡିଙ୍ଗ କାହା ଭିତରେ କ'ଣ କେମିତି ଅଛି, ତ ସେଇଟା ଜାଣିକି ଦିଅନ୍ତୁ। କାହିଁକିନା ସେଇଥିରେ ହିଁ ଆପଣଙ୍କ ଝିଅ ଖୁସିରେ ରହିପାରିବ। ଏଥିରେ ଆପଣମାନଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।